ବିଜୟଶଙ୍କର ଦାସ, ମୁଁ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଅଛି। ଆପଣଙ୍କୁ ଏ ପ୍ରଶ୍ନ ପଚାରୁଛି, ଆପଣଙ୍କ ଭୋଟର ଆପଣଙ୍କୁ ପ୍ରଶ୍ନ ପଚାରୁଛନ୍ତି ଯେ ମା ଶାରଳାଙ୍କ ପାଇଁ ଆପଣ କ'ଣ କରିଛନ୍ତି। ରାଜନୀତି ଲୋକ କରୁଛନ୍ତି, ଜବରଦସ୍ତ ଆଜ୍ଞା ଠାକୁର ଜେଗା ଯୁଗ ସବୁ ଜବରଦସ୍ତ ନେଇଛି। MLA ତାଙ୍କ MP ତାଙ୍କ ଉପରେ ଚଢି ପାଣ୍ଡିଆନ ଯାଇକି ମିଟିଂ କରୁଛି, ଇଏ ଘରେ ଶୋଇଛନ୍ତି। ଜଙ୍କଡରୁ କ୍ଷୋଭ, ଜଗତସିଂହପୁର ମା ସାରଳା ପୀଠରୁ ରୋକ୍ଠ। ଦେଖନ୍ତୁ ଆଜି ରାତି 8 ତାରିଖ।